ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ଗୋଟେ ଭଲ ଘରକରଣା କଥାଟିଏ କହୁଛି, ମନେ ରଖିବେ ଆଜ୍ଞା। ଝାଡ଼ୁ ବା ଛାଞ୍ଚୁଣି ବା ପହଁରା, ଯଦି ଘରର ଝାଡ଼ୁ ବା ଛାଞ୍ଚୁଣି ପହଁରା ନଷ୍ଟ ହେଇଯାଇଥାଏ, କିଣିବେ ଆପଣ। ଯଦି କିଣିବେ, ଏକାବେଳେକେ କେତେବେଳେ ଗୋଟିକିଆ ଝାଡ଼ୁ କିଣିବେନି। ମନେ ରଖିବେ ଆଜ୍ଞା, ଯେତେବେଳେ କିଣିବେ, ଏକାବେଳେକେ ତିନିଟା ଝାଡ଼ୁ କିଣିବେ। ଯେତେବେଳେ ଝାଡ଼ୁ କିଣିବେ, ଏକାବେଳେକେ ତିନୋଟି। ଏବଂ ଶୁକ୍ଳ ପକ୍ଷରେ କେବେ ଝାଡ଼ୁ କିଣନ୍ତୁ ନାହିଁ। ଯଦି କିଣିବେ, କୃଷ୍ଣ ପକ୍ଷରେ ଝାଡ଼ୁ କିଣିଲେ ମଙ୍ଗଳ ହେଇଥାଏ। ଏବଂ ଏକାବେଳେକେ ତିନୋଟି ଝାଡ଼ୁ କିଣନ୍ତୁ। ବିଭିନ୍ନ ଘର ପାଇଁ ବିଭିନ୍ନ ପ୍ରକାର ଝାଡ଼ୁ ତିନୋଟି ଏକାଥରକେ କିଣିଲେ ମଙ୍ଗଳ ହେଇଥାଏ ବୋଲି ପୁରାତନ ଲୋକମାନେ ଏ କଥା କହିଛନ୍ତି। ପୁରାତନ ଲୋକମାନେ, ବୁଢ଼ା ବୁଢ଼ା ଲୋକମାନେ, ବୟସ୍କ ଲୋକମାନେ, ସେମାନେ କହନ୍ତି, ଯେତେବେଳେ ଝାଡ଼ୁ କିଣିବ, ତିନୋଟି ଝାଡ଼ୁ କିଣିବ। କ'ଣ ପାଇଁ କହନ୍ତି ଏ କଥା ମୁଁ ଜାଣିନି, କିନ୍ତୁ କିଛି ତ ମଙ୍ଗଳ ତା ଭିତରେ ଥାଇପାରେ। ପାଳନ କଲେ ମଙ୍ଗଳ ହବ।